ବାବୁରେ ସାର କଣ ନିର୍ଦ୍ଦେଶ ଥିଲା ଯେ ପୁରା ସ୍ପଷ୍ଟ ଭାବରେ ମୋତେ ଗେଳି ଡାକିଲା ଏ ବାବୁ ଖାଲି ନାଚ କଲେ ହବ କି ଅହଙ୍କାର ପରଣ ହେଲେ ହବନି ଯେତିକି ଯିଏ ସାନ ଭାବିଲ ସେତିକି ବି ସେ ଆସିକରି ବଡ ଭାବିଲେ ବଡ ମଧ୍ୟ ଭାବିବ ସେ ଚଳତି ହବ ହଉ ହଉ କହିଲା ମନେ ମନେ ବର ପ୍ରକାର କହିଲା ଜିତି ଦେବେ କହିଲା ବଡ ବଡ ବୋଲି ନାଗରା ପିଟିଲେ କେହି ଖବର ହୁଏ ନା କିଏ ଦହିବ ଚାହା କେତେ ରଖିଥିବ ସେହି ଏକା ଭାଷିନା ମନେ ମନେ କହିଲ ନମ୍ରତି ବୃକ୍ଷ ଫଳନ୍ତୁ ଯେଉଁ ବୃକ୍ଷରେ ଫଳ ପୁଷ୍ପ ଆସିଥିବ ସେ ତା ଡାଳଟା ସଦାସର୍ବଦା ନମ୍ର ଭାବ ତଳକୁ ଖାଇଦିଏ ଯାହାର କିଛି ନାହିଁ ସେ ଦେବେ ତାର ଭଳିଆ ସ୍ୱରୂପ ଚାଲିଥିବ ସେଟା କରି ଆମେ ହେଉଛୁ ନମ୍ର ନା କଳା ସଦାସର୍ବଦା ନମ୍ର ଛାନ୍ଦ ଚମ୍ପ ଅଡ଼ଶୀ ନଦିଆ ତ୍ରିକୁଟ ଆଡ଼ତାଳିଶ ମୁଁ ସବୁ ସବୁ ନା
Oh,
প্রসাদ স্টুডিও ইউটিউব চ্যানেল সাবস্ক্রাইব করুন তো।